ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ। ମିଶନ ଶକ୍ତିର ଇସି ପୁନର୍ଗଠନକୁ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଆନ୍ଦୋଳନରୁ ଓହରିଛନ୍ତି ଜୀବିକା ମିଶନ ଇସି ସଂଘ। ମିଶନ ଶକ୍ତି ଇସି ପୁନର୍ଗଠନ 2 ମାସ ପାଇଁ ସ୍ଥଗିତ ରହିଲା। ସେମାନଙ୍କର ମାସିକ ପ୍ରୋତ୍ସାହନ ରାଶି ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମାନଙ୍କୁ କଥା ଦେଇଛନ୍ତି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଦୀର୍ଘ 8 ଦିନର ଆନ୍ଦୋଳନ ପରେ ଆଜି ଆନ୍ଦୋଳନରୁ ଓହରିଲା ଜୀବିକା ମିଶନ ଇସି ସଂଘ। ଦାବି ମାନିଲେ ରାଜ୍ୟ ସରକାର। ଆସନ୍ତା 2 ମାସ ପାଇଁ ମିଶନ ଶକ୍ତି ଇସି ପୁନର୍ଗଠନ ହେବ ନାହିଁ କିମ୍ବା କୌଣସି କର୍ମଚାରୀଙ୍କୁ ଛଟେଇ କରାଯିବନି। ଖୋଦ୍ ମିଶନ ଶକ୍ତି ସଚିବଙ୍କ ଏଭଳି ପ୍ରତିଶ୍ରୁତି ପରେ ଗୁରୁବାର ରାତିରେ ଧାରଣାରୁ ଓହରିଛି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ। ସଚିବଙ୍କ ସହ ଆଲୋଚନା ସଫଳ ହୋଇଥିବା ସଂଘର ସଭାପତି ଜୟନ୍ତ ଦାସ ସୂଚନା ଦେଇଛନ୍ତି। ମିଶନ ଶକ୍ତିର ଇସି ପୁନର୍ଗଠନ ବନ୍ଦ ଦାବିରେ ଗତ 13 ତାରିଖରୁ ଜୀବିକା ମିଶନ ଇସି ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଚାଲିଥିଲା। ସରକାର ଦାବି ନ ମାନିଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ନିଷ୍ପତ୍ତି ନେଇଥିଲା। ହେଲେ ବିକ୍ଷୋଭର ଅଷ୍ଟମ ଦିନରେ ମିଶନ ଶକ୍ତି ସଚିବ ଶାଳିନୀ ପଣ୍ଡିତଙ୍କ ସହ ସଂଘର ଏକ ପ୍ରତିନିଧି ଆଲୋଚନା କରିଛି। ସଚିବ 2 ମାସ ପାଇଁ ପୁନର୍ଗଠନ ବନ୍ଦ କରିବା ସହ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଘ। ଏବଂ ସେ ଆହୁରି କହିଥିଲେ ଯେ ଇସି ମେମ୍ବରମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ଦିଆଯିବ ବକେୟା ଦରମା ଏବଂ ଆଗକୁ ସେମାନଙ୍କର ମାସିକ ପ୍ରୋତ୍ସାହନ ରାଶି ବୃଦ୍ଧି ହେବ କି ନାହିଁ, ସରକାର ସେ ବିଷୟରେ ଆଲୋଚନା କରିବେ ବୋଲି ସେମାନଙ୍କୁ କଥା ଦେଇଥିଲେ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ।